କରୋନା ମହାମାରୀର ଦ୍ୱିତୀୟ ଲହରକୁ ଲକ୍ଷ୍ୟ ରଖି ରାଜ୍ୟ ଏବଂ କେନ୍ଦ୍ର ସରକାର ପକ୍ଷରୁ ବିଭିନ୍ନ ଯୋଜନା କରାଯାଉଛି ଏବଂ ଲୋକମାନଙ୍କୁ ସଚେତନ କରାଯାଉଛି। ହେଲେ ସେସବୁ କେବଳ ସହରାଞ୍ଚଳରେ ସୀମିତ ରହିଯାଉଛି, ତେଣୁ ଏହାକୁ ଲକ୍ଷ୍ୟ କରି ଗ୍ରାମାଞ୍ଚଳର ଲୋକମାନେ କେଉଁଭଳି ଭାବେ ସଚେତନ ହୋଇପାରିବେ ଏବଂ ମହାମାରୀ ଠାରୁ ଦୂରେଇ ପାରିବେ, ମହାମାରୀର ସଫଳ ମୁକାବିଲା କରିପାରିବେ, ସେଥିଲାଗି ଅଗ୍ରଣୀ ସାମାଜିକ ସଂଗଠନ ଫ୍ୟୁଚର ବାଲେଶ୍ୱର ତରଫରୁ ପୁରୁଖେ ଗ୍ରାମର ଥିବା ଲୋକମାନଙ୍କୁ ସଚେତନ କରାଇଛନ୍ତି। ତା ସହିତ ସେମାନଙ୍କୁ ମାସ୍କ ଦେବା ସହିତ ହ୍ୟାଣ୍ଡ ସାନିଟାଇଜିଂ କରିଛନ୍ତି ଏବଂ ସମସ୍ତ ଲୋକଙ୍କୁ ନିବେଦନ କରିଛନ୍ତି ଯେ ଏ ଯେଉଁ ମହାମାରୀ ଆସିଛି ତାକୁ ଆମେ କେବଳ ମୁକାବିଲା କରିପାରିବା ଯଦି ଆମେମାନେ ସଚେତନ ହୋଇପାରିବା। ତା ସହିତ ନିଜେ ସଚେତନ ହେବା ସହିତ ପରିବାରର ସମସ୍ତଙ୍କୁ ଏବଂ ପାଖଆଖ ପଡ଼ିଶାମାନଙ୍କୁ ମଧ୍ୟ ଆମେ ଯଦି ସଚେତନ କରାଇବା, ନିଶ୍ଚିତ ଭାବେ ଆମେ କରୋନା ଲହର ଦ୍ୱିତୀୟ ଲହର ଯେଉଁ ଆସିଛି ବା ଦ୍ୱିତୀୟ ଷ୍ଟ୍ରେନ୍ ଯେଉଁ ଆସିଛି ତାକୁ ଆମେ ମୁକାବିଲା କରିପାରିବା। ସେଥିଲାଗି ଆଜି ଦେଖୁଛନ୍ତି ସମସ୍ତେ ଗ୍ରାମର ଲୋକ ମାନେ ଗ୍ରାମବାସୀମାନେ ବସିଛନ୍ତି ଏବଂ ଯେଉଁ ପିଲାଠାରୁ ସମସ୍ତେ ବୟସ୍କ ବ୍ୟକ୍ତିମାନେ ସମସ୍ତେ ମଧ୍ୟ ଅଛନ୍ତି, ସେମାନଙ୍କୁ ମାସ୍କ ବଣ୍ଟନ କରାଯାଉଛି ଏବଂ ଏ ମାସ୍କକୁ କେଉଁଭଳି ଭାବେ ବ୍ୟବହାର କରିବା ତାହା ମଧ୍ୟ ଶିଖାଇ ଦେଇଯାଉଛି। କେବଳ ଏ ଯେଉଁ ମାସ୍କ ଦେଉଛନ୍ତି କେବଳ ଦୁଇ ଥର ବ୍ୟବହାର କରିବା ପାଇଁ ସେମାନେ ବୁଝୁଛନ୍ତି ଏବଂ ନିଜ ଜୀବନର ସୁରକ୍ଷା ପାଇଁ ସେମାନେ ନିଜେ ସଚେତନ ହେବେ ଏବଂ ମାସ୍କ ବାନ୍ଧିବେ, ଅଯଥା ଯଦି କୌଣସି ଜରୁରୀ କାମ ନଥିବ ତ ସେଥିଲାଗି ବାହାରକୁ ବାହାରିବେ ନାହିଁ। ଏ କଥା ମଧ୍ୟ ଫ୍ୟୁଚର ବାଲେଶ୍ୱର ସଂଗଠନ ତରଫର ସଦସ୍ୟମାନଙ୍କ ପକ୍ଷରୁ କୁହାହେଉଛି। ଆମେ ନେବା ଯେଉଁ ଲୋକମାନେ ଅଛନ୍ତି ଏଠି ଯେଉଁମାନେ ମାସ୍କ ନେଲେ ବା ସଚେତନ ହେଲେ ଅନ୍ୟମାନେ କେଉଁଭଳି ସଚେତନ କରିବେ ସେ ନେଇ ଆମେ ତାଙ୍କର ପ୍ରତିଜ୍ଞା ନେବା। ଆଜ୍ଞା ମ୍ୟାଡ଼ାମ୍, ଆମେ ଦେଖୁଛୁ ଆଜି ଯେଉଁ ଫ୍ୟୁଚର ବାଲେଶ୍ୱର ତରଫରୁ ଆଜି ଆସିଲେ ଆପଣମାନଙ୍କୁ ମାସ୍କ ଦେଲେ ଏବଂ ଆପଣ ସଚେତନ ହେବା ସହିତ ଗାଁର ଲୋକମାନଙ୍କୁ ସଚେତନ କରିବା ପାଇଁ କହିଲେ, ଏ ଯେଉଁ ପଦକ୍ଷେପ କେଉଁଭଳିଆ ଦେଖୁଛନ୍ତି? ବହୁତ ଭଲ ବୋଲି ବହୁତ ଭଲ, ମୁଁ ନିଜେ ସଚେତନ ହେବା ସହିତ ଅନ୍ୟମାନଙ୍କୁ ବି ସଚେତନ କରିବି ହେଲା। ଆଉ କ'ଣ ଏତିକି ଲୋକମାନେ ଅଛନ୍ତି ସେମାନେ ନିଜେ ସଚେତନ ହେବା ସହିତ ଅନ୍ୟ ଲୋକମାନଙ୍କୁ ସଚେତନ କରାଇବେ ସେ କଥା ମଧ୍ୟ କହୁଛନ୍ତି। ଆଉ ଜଣେ ଅଛନ୍ତି, ଆଜ୍ଞା ଆମେ ଦେଖିଲୁ ଯେଉଁ କରୋନା ମହାମାରୀ ଯେଉଁଭଳି ଆସିଛି ବର୍ତ୍ତମାନ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି, ଜୀବନ ଜୀବିକା ପୂର୍ବ ବର୍ଷ ମଧ୍ୟ ପ୍ରଭାବ ପଡ଼ିଥିଲା, ଏଥର ଏହାକୁ ରୋକିବା ପାଇଁ ଏଭଳି ଯେଉଁ ଅଭିନବ ପ୍ରୟାସ କରାଯାଉଛି ଏହା କେତେ ଦୂର ଠିକ୍? ଠିକ୍ ଅଛି, ସାନିଟାଇଜ୍ କଲେ ଆଉ ମାସ୍କ ପ୍ରଦାନ ନେଲେ କ'ଣ ଶିଖିଲେ କ'ଣ ଆପଣ ଏଇଟା କେବଳ ପିନ୍ଧିବେ ନା ଅନ୍ୟମାନଙ୍କୁ ବି ସଚେତନ କରିବେ? ପିନ୍ଧିବା ହଁ, ନିଜେ ପିନ୍ଧିବା ସହିତ ଅନ୍ୟମାନଙ୍କୁ ମଧ୍ୟ କହିବେ। ଆଜ୍ଞା ମୁଁ ଆମେ ଦେଖୁଛୁ ମାସ୍କ ପିନ୍ଧିନଥିଲେ, ମାସ୍କ ଦେଲେ ଆପଣ ପିନ୍ଧିଲେ, ଏବେ କ'ଣ କ'ଣ କରିବା ପାଇଁ କହିଲେ ଆଉ ଏହା ଦ୍ୱାରା ଆପଣ ଗାଁ ଲୋକଙ୍କୁ କ'ଣ କହିବେ? ଆମେ ଏଠି ଯାହା ଶିଖିଲୁ ଗାଁ ଲୋକଙ୍କୁ ସେ ଅନ୍ୟ ଲୋକଙ୍କୁ ସେ କଥା କହିବୁ ଯେ ସେ ଏଇ ଲୋକ କର ଆଉ ଏଇଆ ମାସ୍କ ପିନ୍ଧିକି ସବୁବେଳେ ବୁଲିବ, ଆଉ ବାହାରକୁ ଗଲାବେଳେ ମାସ୍କଟା କମ୍ପଲସରି ପିନ୍ଧିକି ଯିବ, ଯଦି ନ ପିନ୍ଧିବେ ତା ଜରିମାନା ଦେବେ 2000 ଟଙ୍କା, ହଁ ତାପରକୁ 2000, ତା ଆରକୁ 5000, ସରକାର ଯାହା ନିୟମଟା କରୁଛନ୍ତି ସେଇଟା କରିବେ ଆଉ। ଏଥିରେ ରଖିବା ପାଇଁ ହେଲେ ମାସ୍କ ପିନ୍ଧିବା ନିହାତି। କହିଲେ ପରା ଗାଁ ଲୋକଙ୍କୁ ବୁଝେଇଦେବ, ଦୂରତା ରକ୍ଷା କରିବ, ମାସ୍କ ପିନ୍ଧିବ, ବାହାରକୁ ଦରକାର ହେଲେ ଯିବ, ନହେଲେ ଯିବନି, ଗାଁ ଗହଳି ରହିବ, କାମ ଦାମ କରିବ, ମାସ୍କ ବ୍ୟବହାର କରିବ। ଆଚ୍ଛା, ସରକାରୀ ବାବୁମାନେ କେତେବେଳେ ଗାଁରୁ ଆସିକି ଗାଁକୁ ଆସିକି ଏଭଳି ଆପଣ କରିଥିଲେ ନା ଏଇଟା ଫାଷ୍ଟ ଏମାନେ ଆସିଗଲେ? ଫାଷ୍ଟ ଆଉ କେହି ଆସିନାହାନ୍ତି? ନା ନା, ତ ଦେଖୁଛନ୍ତି ଯେଉଁଭଳି ଏବେ କହୁଛନ୍ତି ଯେ ସରକାରୀ ବାବୁଙ୍କ ବାବା ସରକାରୀ ଅଧିକାରୀ ପକ୍ଷରୁ କୌଣସି ପ୍ରକାର କେବେ ସଚେତନ କରାଯାଇନଥିଲା ପୁରୀଖୀ ଗ୍ରାମର, ତ ଫ୍ୟୁଚର ବାଲେଶ୍ୱର ତରଫରୁ ଏ ଯେଉଁ ସଚେତନତା କାର୍ଯ୍ୟକ୍ରମକୁ କରାଯାଉଛି, ସମସ୍ତେ ଏ କଥାକୁ ମାନୁଛନ୍ତି ଯେ ଯେତେବେଳେ ଆମେ ମାସ୍କ ପିନ୍ଧିବା, ବାହାରକୁ ଗଲେ ମାସ୍କ ପିନ୍ଧିବା ଏବଂ ଫାଇଲ୍ରୁ ବର୍ତ୍ତିବା ସହିତ ଅନ୍ୟାନ୍ୟ ଯେଉଁ ରୋଗକୁ ଆମେ କିଭଳି ପାଖକୁ ନ ନେବା ସେ ନେଇ ମଧ୍ୟ ସେମାନେ ଏହାକୁ ସଚେତନ କରାଇଛନ୍ତି। ତ ଆହୁରି ଲୋକମାନେ ଅଛନ୍ତି ତାଙ୍କୁ ସଚେତନତା କେମିତି ହେଲେ ଏବଂ ସରକାରୀ ବାବୁମାନଙ୍କ ଠାରୁ କେବେ ଏଭଳି ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା ନା ଏ ଯେଉଁ ସଚେତନ କାର୍ଯ୍ୟକ୍ରମ କରାଯାଉଛି କେତେ ଦୂର ଠିକ୍ ଲାଗୁଛି ଆଉ ଏନେଇକି ଆପଣ କ'ଣ ଶିଖିଲେ ଆଜି କ'ଣ କହିବେ ଗାଁର ଲୋକମାନଙ୍କୁ? ମୁଁ ଗାଁର ଲୋକଙ୍କୁ କହିବା ପାଇଁ ଚାହିଁବି ଯେ ଯାହା ଆଜି ସଜେସନ୍ ଏଠି ଦିଆହେଲା, ଯାହା ବି ଇନଫର୍ମେସନ୍ ଆମେ ଏଠୁ ପାଇଲୁ ସେ ଇନଫର୍ମେସନ୍ ସେ ମାନିବା ଉଚିତ। ପ୍ଲସ୍ ସବୁବେଳେ ଡିଷ୍ଟାନ୍ସ, ଯେହେତୁ କରୋନା ଏଇଟା ଗୋଟେ ବହୁତ ବଡ଼ ମହାମାରୀ, ଇଟ୍ସ ଏ ପାଣ୍ଡାମିକ୍, ସୋ ୟୁ ହାଭ୍ ଟୁ ଟେକ୍ କେୟାର ଆୱାର ସେଲ୍ଫ ପ୍ଲସ୍ ଅଦର୍ସ, ସୋ ଦ୍ୟାଟ୍ ଇଫ୍ ଆଇ ଗଟ୍ ପଜିଟିଭ୍ ଦେନ୍ ଆଇ ଶୁଡ୍ ନଟ୍ ସ୍ପ୍ରେଡ୍ ଅଦର୍ସ, ଦ୍ୟାଟ୍ ଇଜ୍ ଦ ଫାର୍ଷ୍ଟ ଥିଙ୍ଗସ୍। ଦେନ୍ ସେକେଣ୍ଡ ଥିଙ୍ଗ ହେଉଛି ଯେ ଏଇ ଏଇ ଯେଉଁ ଇନଫର୍ମେସନ୍ଟା ଏଠି ଗୋଟେ ସଭା କରାହେଇକି ଦିଆହେଲା, ମୋତେ ଲାଗୁଛି ଆମ ଗାଁ ଲୋକଙ୍କ ପାଇଁ ବହୁତ ଭଲ ଇନଫର୍ମେସନ୍ ହେବ, ଆଉ ଇନ୍ ଫ୍ୟୁଚର୍ରେ ବି ଏଇ ଏଇ ଇନଫର୍ମେସନ୍ ଥ୍ରୋରେ ସେମାନେ ତାଙ୍କ ଲାଇଫ୍କୁ ମେଣ୍ଟେନ୍ କରି ଚାଲିବେ। ଯେଉଁ ଗାଁର ଲୋକମାନେ ରହିଯାଉଛନ୍ତି ସହରାଞ୍ଚଳରେ କେବଳ ଏହାକୁ ବ୍ୟାପକ କରାଯାଉଛି, ଗ୍ରାମାଞ୍ଚଳରେ ଏଗୁଡ଼ାକ ଯୌନ ହେଉନଥିଲା, ତ ଯଦି ସରକାରଙ୍କ ତରଫରୁ ଏଗୁଡ଼ା ସବୁ ଗ୍ରାମାଞ୍ଚଳରେ କେବେ ସଚେତନ କରାଯାଇଛି ନା ଡାକବା ଯନ୍ତ୍ର ଡକାଯାଇଛି ନା ଆଜି କେବଳ ଏଇ ଯେଉଁ ଫ୍ୟୁଚର ବାଲେଶ୍ୱରର ସଦସ୍ୟମାନେ ଆସିଲେ ଆପଣଙ୍କୁ ସଚେତନ କରାଇଲେ, ୟା ପୂର୍ବରୁ ସଚେତନ କରାଇଥିଲେ କି କୌଣସି? ଲାଷ୍ଟ ଇୟର୍ସ
लास्ट इयर रे माइट थ्रो रे डका हेतला बट दिस इयर ए इयर रे टोटली केही समत्या आसी नांती समत्या डका हेई नै एटा जो सेकंड स्टेज जोटे रहउचे सेकंड स्टेज ता इट्स वेरी हार्मफुल कंपेयर टू द फर्स्ट स्टेज सो समतिका सचेतनटा दिहाई नै आम ए ग्रामांचल सरे ग्रामांचल दिहाई नै एटा जोटा हेला फ्यूचर बालेश्वर बहुत भलो भल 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 मान संगठन गोटे करके जो भाषणटा दे बहुत भल लगला आउ मत लगुच आम गाँव लोक मानने बहुत बहुत उपकृत हे जो कहले कि केवल जो कोरोना सचेतनता को लेकिन सहरांचल केवल लोक मूँ सचेतन करामांचल लोक मैंने अवगत कराऊना फ्यूचर बालेश्वर तरफ लोक अवगत कराई गाँव रोक मैंने ठीक से मानु मानवे बोली सहित निजे मानवा सहित अन्य मानक मन तो इनके आज फ्यूचर बालेश्वर संगठन जो अच्छा अन्य सदस्य मैंने सहित आलोचना करवा आज्ञा आम आज देख लु आप देखिले ग्रामांचल को आज पश्चिम ग्रामांचल जो लोक मैंने सचेतन ना सचेतन करने ये सब बढ़िया मध्यम कहीं सरकारी अधिकारी मैंने केवल सहरांचल फाइन कटा ठार आरंभ कर केवल डाकुआ जंत्र यह सब करदे ग्रामांचल लोक मैंने अवगत रोनती आज जो यह कले गाँव के लोक आसी कौन से कहे ना मु देखिली गाँव रोक मान भरे एबि सुधा आग्रह अच्छी से मैं उद्दीपना अच्छी से चाहती ठीक नियम को कार्यकारी करने कि आसुन कि आसती ना आमर धारणा केवल कोरोनाटा बालेश्वर अच्छी आमर धारणा जे कोरोनाटा केवल टाउन भितर अच्छी टाउन रास्ता कटर अच्छी किंतु एबि पूरापल्ली सुरक्षित नुहे जो सहीटा आम यही बार्ता गाँव लोक लोक मान पाखर पहुँचु एवं माँ मौसम माने भाई माने समस्ते ग्रहण करम सहित सहयोग करें जहाँ परामर्श देलु हाथ केमती सानिटाइज करेंगे मुहर मास्क केमती पिंधे समस्ते भल ग्रहण कर बहुत भल लगे देखो जो भाव गाँव रोक मान सचेतन करें लोक मैंने ग्रहण करें देख लु आपे मस्क पिंधे मस्क बांटुं जो छोटे छोटे छुआ मैंने अच्छे सब कथ जाणी ना कमी एयर करने केवल गोटे पुरी की गाँव को आज बाछी ना प्रत्येक ग्रामांचल जाए सब कार्यक्रम प्रत्येक प्रत्येक ग्रामांचल आम करूँ केवल पुरीखी नुहे सारा बालेश्वर डिस्ट्रिक्ट सब पंचायत सब ब्लक आम जा सब कार्यक्रम कर शेष प्रतिक्रिया ना चाहिए आज्ञा आप देखु आप विभिन्न कार्यक्रम ने लोक मान बुझेले प्रकृत में ये जो कार्यक्रम सहरांचल सीमित रही अच्छी से मन जो भ्रम अच्छी दूर करने कौन कर देखु गोटे बड़ कथाटा हूँ कौन कि सरकार जिते एसओपी जारी करांचल लोक जारी करूँचर लोक मैंने कह कि मात्रा सचेतन अच्छा ग्रामांचल लोक जाहरांचल भिड़ तेब ये गोटे बड़ कथा हो सहरांचल लोकों संस्पर्शन आसिकी सहर रु पॉजिटिव कथाटा डिटेक्शन हो गाँव रोक मैंने भयभीत हो परीक्षा को जाऊना तेणु बर्तमान इम्पोर्टाट कथा सहरांचल जो पॉजिट होसिले से ग्रामांचल रहा ग्रामांचल जदि व्यापक भाव में व्यापीज तेल कोरोना रोक जापरि तेणु आमर उद्देश्य होमर एक्शन हो बाबद जे आम ग्रामांचल लोक आगे सचेतन करवा आम गाँव रू जो मैंने लोक जाहर कोवधानता रही पारे से मास्क परिधान करेंगे जदि सोशल डिस्टेंसिंग मेंटेन करें जब हाथ धोई पारे बार बार ताल हूँ तो सहर रू आम गाँव को भूताणुटा आसी पार तेणु एभली परिस्थित भितर मुझ अनुरोध करी आपणकर चैनल मध्यम सरकार जी सहरांचल जी डिंडीम पिटुं से ग्रामांचल लोक सचेतन करार व्यवस्था करातु तद्वारा कौन हम ना आगामी दिन में संक्रमण को रोक जापर कहीं ग्रामांचल लोक ही सहरांचल भिड़ कर जो भाव प्रतिक्रिया नौले ग्रामांचल जो पुरुखी ग्राम लोक मैंने सचेतन है विशेषकर जो गुरुत्वपूर्ण कथ जाए कि केवल सरकार सहरांचल केवल सचेतनता बार्ता दे सब लोक सचेतन कराऊँचे ग्रामांचल पहुँची पार नहीं फल ग्रामांचल जा लोक मैंने सहरांचल लोक सहित संस्पर्श आसुच्चे संक्रमित हो ग्राम भितर को पशुंट फल ग्राम लोक मैंने संक्रमित होता से जीवन जाऊँच बालेश्वर बालेश्वर फ्यूचर बालेश्वर तरफ एभली सचेतनता कार्यक्रम निश्चित भाव अन्य मानक उदाहरण साजिब एथेर संदेह नहीं बालेश्वर कैमरा पर्सन ज्ञानरंजन दास सहित प्रकाश महंती अर्गस न्यूज़।